नमस्कार अर्गस अपडेट को स्वागत करूछि मु निवेदिता बुलेटिन आरंभ करबा हाले प्रथमे हेडलाइंस राज्य रे 4000 पार कला संक्रमितक संख्या 24 घंटा रे 4445 नुवा पॉजिटिव क्वारंटाइन रो 2574 लोकल केस 871 सुंदरगढ़ सर्वाधिक 722 खोर्धा रो 587 पॉजिटिव पुणी 4 मृत महाराष्ट्र रे बेकाबू संक्रमण 24 घंटा रे 503 मृत 68631 कोरोना पॉजिटिव चिन्हट मे 1 तारीख सकाळ 7टा चाई कर्फ्यू जारी मुंबई रे 1188 कोठा सील अत्यावश्यक जरूरी नथिले घर बारिबा मना संक्रमण रोकिबा को बीएमसी आपणाइला पूर्व वर्षर रणकौशल आज ठारु पुणी लागू हेबो हाट ओ बजार रे विकेंद्रीकरण व्यवस्था सामाजिक दूरता ओ मास्क नथिले सील हेबो दुकान विभिन्न मार्केट रे कड़ाकड़ी हेबो कटकणा आसंता काली मा तारातारिणी को यात्रा संपूर्ण कला बंद कला जिला प्रशासन मां को दर्शन निमित्त जाई परिबे नाही कोनोसी भक्त सर्वसाधारण को दर्शन उपरे लागिला कटकणा बिड़ को दृष्टि रखी पदक्षेप निया जाइथिबा सूचना श्रीमंदिर रे आज ठू आरंभ होला नुआ एसओपी राज्य बाहर श्रद्धालुओं पर कोविड नेगेटिव रिपोर्ट बाध्यतामूलक खोला जाइछ नुआ क्यूश सेबडे सेवा तो कोरोना पॉजिटिव परे बंद होला श्रीलिंगराज मंदिर अंतराज्य बस चलाचल उपरे आज ठू कटकणा बाहर राज्य रु ओडिसा को एवं ओडिसा रु बाहर राज्य को जाई परिबे नाही बस पड़ोसी राज्य रे संक्रमण वृद्धि को देखि निष्पत्ति नेइछन्ति राज्य सरकार शिकारी गुड़ी में महिला गुरुतर जंगल जालेनी काठ गोटाउता बेले बाजला गुड़ पुलिस पर महिला को शिकारी निज हिफाजत में रखिता अभोग गंजाम चरणा डाबुथाड़ी गांव आसला अभावन घटना एवं कटक निरी पुणी मेढा मृत्यु मसक तृतीय थर पर मेढा बड़क बाघमरा गांव में पांच मेढा मृत्यु घटनास्थल वन विभाग टीम तदंत जारी आतंक मेढा चाषी एबे संपूर्ण खबर संक्रमण रोकिबा को बीएमसी आपणाइला पूर्व वर्षर रणकौशल आज ठारु पुणी लागू हेबो हाट ओ बजार रे विकेंद्रीकरण व्यवस्था सामाजिक दूरता ओ मास्क नथिले सील हेबो दुकान डुमडुमा पटिया डमणा यूनिट 4 यूनिट 1 यूनिट 2 समेत विभिन्न स्थान रे थिबा मार्केट रे कड़ाकड़ी हेबो कटकणा समस्त जोनल डिप्टी कमिश्नर को निर्देश देले बीएमसी कमिश्नर एहा सह आज ठारु कार्यक्षम हेला नीलांचल ओ हाईटेक कोविड हस्पिटाल आसंता काली कार्यक्षम हेबो ब्लूफील्ड कोविड हॉस्पिटल खूब शीघ्र कार्यक्षम है स्पॉट्स और किम्स कोविड हॉस्पिटल किम्स कोविड हॉस्पिटल 500 सज्जा विशिष्ट कोविड हॉस्पिटल इस संपर्क में आलोचना पर चिन्मय साहू भुवनेश्वर प्रतिनिधि जोड़े चिन्मय जदि कह पूर्व पंथा पुणि थे बीएमसी अपणाई एवं कोरोनार संक्रमितों संख्या जो भाव राज्य में वृद्धि पाँच या दृष्टि रखी बीएमसी कौन सब पंथा अपणाई जानवाक चाहिए निहाति भाव निवेदिता जी कह आज राज्य में जहाँ रही 5000 मुहां रही दैनिक संक्रमण जब 24 घंटार रिपोर्ट आम देखुचे तेज 4445 संक्रमित चिन्हट होती खोर्धा कथा जी कह खोर्धा 587 और सुंदरगढ़ 722 और नुआपड़ 437 जन चिन्हट होती कह भुवनेश्वर कथा भुवनेश्वर दिनक दिन संक्रमित संख्या बढ़िबार लगी बीएमसी पक्ष स्वतंत्र पदक्षेप नि जहाँफल बीएमसी जो नुआ रूल रेगुलेशन या पूर्व वर्ष जो भाव में हाट आ बजार को विकेन्द्रीकरण आज ठारे प्रक्रिया आरंभ हो सामाजिक दूरता और मास्क नथिले जो लोक मैंने कोरोना कोविड गाइडलाइन को मानु नथिबे दुकानी मैंने मानु नथिबे से दुकान को सील करा जैसे कह डुमा पटिया यूनिट 4 यूनिट 1 यूनिट 2 एवं दमना स्थित जो मार्केट गुड़िक रही कोविड कटकणा को मानिकी आज ठारु नुआ जो परिवार मार्केट थिला सेठो परिवार मार्केट आरंभ हो एने आज जहाँ आम प्रतिक्रिया नौ बीएमसी कमिशनर से आज डेप्युटी जोनल मान को निर्देश देखते कार्यानुष्ठान करने निवेदिता निहांति भाव में बहुत बहुत धन्यवाद चिन्मय साहू आम भुवनेश्वर प्रतिनिधि जहाँ आमको सूचना देते जो पुणि थे से पूर्व पंथा अपणाई बीएमसी कहीं प्रतिदिन संक्रमितों संख्या वृद्धि पाँच आज कथा जदि कह आज 4000 ऊर्ध अर्थात 5000 छुईवाक आ मात्र कईटा संख्या बाकी रही दृष्टि रखी पुणि थे पूर्व वर्षर रणकौशल बीएमसी अपणाई आज ठारु पुणी लागू हेब हाट और बजार विकेन्द्रीकरण व्यवस्था सामाजिक दूरता मास्क नथिले सील हेब दुकान सेबड़े आज
ଆଜିଠୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ଆନ୍ତଃରାଜ୍ୟ ବସ୍ ଚଳାଚଳ ସେବା। ସୀମାନ୍ତ ଜିଲ୍ଲାରେ କରୋନା ସଂକ୍ରମଣ ଅଧିକ ବଢ଼ୁଥିବାରୁ ସରକାର ଏପରି ପଦକ୍ଷେପ ନେଇଛନ୍ତି। ସୀମାବର୍ତ୍ତୀ ଚେକ୍ପଏଣ୍ଟଗୁଡ଼ିକରେ ଆରଟିଓମାନେ ଚେକିଂ କରିବେ। କୋଭିଡ୍ ପ୍ରତିହତ ପାଇଁ ଯାହା ସବୁ ନିର୍ଦ୍ଦେଶାବଳୀ ରହିଛି ତାକୁ କଡ଼ାକଡ଼ି ଅନୁପାଳନ କରାଯିବ। ରାଜ୍ୟ ଭିତରେ ବସ୍ ଚଳାଚଳ ଚାଲୁ ରହିବ, କିନ୍ତୁ ବସ୍ରେ ଠିଆ ହୋଇ କୌଣସି ଯାତ୍ରୀ ଯାଇପାରିବେନି। ବସ୍ରେ ଥିବା ସିଟ୍ ସଂଖ୍ୟା ଅନୁସାରେ ଯାତ୍ରୀ ନେଇପାରିବେ ବସ୍ ଡ୍ରାଇଭର। ସେହିପରି ଟ୍ୟାକ୍ସି ଏବଂ ଅଟୋ ରିକ୍ସାରେ ଦୁଇ ଜଣ ଯାତ୍ରୀଙ୍କୁ ଅନୁମତି ମିଳିବ। କବିତା ସ୍ୱାଇଁ ଆମ ଭୁବନେଶ୍ୱର ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। କବିତା, ଯେ ଆଜିଠାରୁ ଯେଉଁ କଟକଣା ରହିଛି, ଯେ ସମ୍ପୂର୍ଣ୍ଣ ଭାବେ ଅନ୍ତରାଜ୍ୟ ବସ୍ ଚଳାଚଳ ବନ୍ଦ ରହିବ, ଏହା ସହିତ ଯେଉଁ ସିଟ୍ ରହିଛି ସୀମିତ ସଂଖ୍ୟକ ଯାତ୍ରୀଙ୍କୁ ନେଇ ବସ୍ ଚଳାଚଳ ହେବ, ଏବଂ ଚିତ୍ର କ'ଣ ଦେଖୁଛନ୍ତି ଜାଣିବାକୁ ଚାହିଁବୁ। ନିହାତି ଭାବରେ ନିବେଦିତା, ଯଦି କହିବା କି ଆଜିଠୁ ଅନ୍ତରାଜ୍ୟ ବସ୍ ଚଳାଚଳ ବନ୍ଦ, ଏବଂ କିଛି ଦିନ ପୂର୍ବରୁ ଦୁଇ ତିନି ଦିନ ପୂର୍ବରୁ ଏହା ସୂଚନା ଗାଇଡ଼ଲାଇନ୍ ଆସିଥିଲା। ଗାଇଡ଼ଲାଇନ୍ ଅନୁସାରେ ସୋମବାରଠୁ ବନ୍ଦ ହେବାର ନିଷ୍ପତ୍ତି ନିଆଯାଇଥିଲା, ଏବଂ ଯେଉଁ ରାଜ୍ୟ ବାହାରକୁ ଯେଉଁ ସବୁ ବସ୍ ଚଳାଚଳ ହେଉଥିଲା, ଯାଆସ କରୁଥିଲା, ତା ଉପରେ ରୋକ ଲଗାଇଛନ୍ତି। କାରଣ ଯେଉଁଭଳି ଭାବରେ କୋଭିଡ୍ ସଂକ୍ରମଣ ସଂଖ୍ୟା ବଢ଼ୁଛି, ତାକୁ ନେଇକି ସରକାର ଏଭଳି ଗୋଟିଏ ପଦକ୍ଷେପ ନେଇଛନ୍ତି। ଆଉ ଯଦି କହିବା କି ରାଜ୍ୟ ଭିତରେ ବସ୍ ଚଳାଚଳ ହେବ, କିନ୍ତୁ ବସ୍ରେ ଯେତିକି ସିଟ୍ ରହିଛି ସେଇ ଅନୁସାରେ ସେତିକି ଯାତ୍ରୀ ଯାଇପାରିବେ। ତା ସହିତ କେହି ଯାତ୍ରୀ ଛିଡ଼ା ହେଇକି ଯିବେନି। ଆଉ ଯେଉଁ ରହିଥିଲା, ଆମେ ଯେତେବେଳେ ପୂର୍ବରୁ ପ୍ରତିକ୍ରିୟା ନେଉଥିଲୁ, ଯେଉଁ କହୁଥିଲେ କୋଷାଧ୍ୟକ୍ଷ ଯିଏ ରହିଛନ୍ତି, ଘରୋଇ ମାଲିକ ସଂଘର କୋଷାଧ୍ୟକ୍ଷ ଯିଏ ରହିଥିଲେ, ସେ କହୁଥିଲେ କି ଏହା ଯେତେବେଳେ କୋଭିଡ୍ ଆରମ୍ଭ ହୋଇଥିଲା ସେତେବେଳେ ଆମେ ବସ୍ ପାଇଁ ବନ୍ଦ ରହିଥିଲା, ଅନେକ ସଙ୍କଟ ଭିତରେ ସେମାନେ ଗତି କରୁଥିଲେ। ପୁଣି ଥରେ ସେହି ସ୍ଥିତି ଆସିଛି, କିନ୍ତୁ ଯେଉଁ ବସ୍ ସବୁ ରହିଛି ସେହି ହେଲ୍ପର୍ମାନଙ୍କୁ, କଣ୍ଡକ୍ଟର୍ମାନଙ୍କୁ ଅଲରେଡ଼ି କୁହାସରିଛି, ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି ସେମାନଙ୍କୁ ବସ୍ ଭିତରକୁ ଆଲାଉ କରାଯିବ ନାହିଁ। ତା ସହିତ ଯଦି ମାସ୍କ କିଣନ୍ତୁ ଏବଂ ପିନ୍ଧିକି ଯାଆନ୍ତୁ, ଆଉ ବସ୍ରେ ଯେତିକି ସିଟ୍ ସେତିକି ଜଣ ହିଁ ଯାଇପାରିବେ। ଆଉ ଆଜିଠୁ ଅନ୍ତରାଜ୍ୟ, କାହିଁକିନା ଅନ୍ତରାଜ୍ୟ ବସ୍ ବନ୍ଦ କରାଯାଇଛି, କାହିଁକିନା ସୀମାନ୍ତରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଯେଉଁ ଛତିଶଗଡ଼ କଥା କୁହନ୍ତୁ, ଆନ୍ଧ୍ର କଥା କୁହନ୍ତୁ, ସ୍ଥିତି ଯେଉଁଭଳି ଭାବରେ ବିଗିଡ଼ିଛି ତାକୁ ନଜରରେ ରଖି କୋଭିଡ୍ କଟକଣା, କୋଭିଡ୍ ଗାଇଡ଼ଲାଇନ୍ ଯାହା ରହିଛି ତାକୁ କଟକଣା କଡ଼ାକଡ଼ି କରାଯାଇଛି। ଆଉ ଯଦି କହିବା ବରମୁଣ୍ଡାର ଦୃଶ୍ୟ ଏଇଟା ରହିଛି କି ଲୋକଙ୍କ ସଂଖ୍ୟା ଟିକେ କମ୍ ଅଛି, କିନ୍ତୁ ଅନେକ ଲୋକ ମଧ୍ୟ ଏବେ ବି ଅମାନିଆ ଅଛନ୍ତି, ଏବେ ବି ସ୍ଥିତି ବିଗିଡ଼ିବାରେ ଲାଗିଥିବା ଦେଖି ମଧ୍ୟ ଅନେକ ଲୋକ ମାସ୍କ ପିନ୍ଧିନାହାନ୍ତି, ଅନେକ ଲୋକ ସାମାଜିକ ଦୂରତା ନାହିଁ ଆମେ କହିପାରିବା, ଯାହା ବର୍ତ୍ତମାନ ସ୍ଥିତି ରହିଛି କି ଦେଖନ୍ତୁ ଅନେକ ଲୋକ ମାସ୍କ ପିନ୍ଧିନାହାନ୍ତି। ତାଙ୍କ ପାଖକୁ ଯିବା, କାହିଁକି ମାସ୍କ ଆପଣ କାହିଁକି ମାସ୍କ ପିନ୍ଧିନାହାନ୍ତି? ଦେଖୁଥିବେ ମାସ୍କ ପିନ୍ଧିକି କହୁଛନ୍ତି ଆମେ ମାସ୍କ ଲଗାଇଛୁ। କେଉଁଭଳି ଭାବରେ ଆମେ ଯଦି ନିୟମ ମାନି ମାନି ଆମ ପାଇଁ କଟକଣା କରାଯାଉଛି, ଆମେ ଯେଉଁଭଳି ପୂର୍ବରୁ ସ୍ଥିତି ଦେଖିଥିଲେ ସତର୍କ ରହିଥିଲେ ବୋଲି କିଛି ଆୟତକୁ ଆସିଥିଲା, କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ରହିଛି ତାହା ଯେଉଁ ଦ୍ୱିତୀୟ ଲହର ତାହା ଅଧିକ ଶକ୍ତିଶାଳୀ ରହିଛି। ଆଉ ଯଦି ଆମେ ଏସବୁ ମାନିବାନି ତ କଟକଣା କାହା ପାଇଁ କରାଯାଇଛି? କଟକଣା ଯେଉଁ ନାଇଟ୍ କର୍ଫ୍ୟୁ ହୋଇଛି, ଯେଉଁଭଳି ଭାବରେ ନାଇଟ୍ କର୍ଫ୍ୟୁ ଉପରେ କଡ଼ାକଡ଼ି କରାଯାଉଛି ନାଇଟ୍ କର୍ଫ୍ୟୁକୁ, କିନ୍ତୁ ବର୍ତ୍ତମାନ ଲୋକ ମଧ୍ୟ ଅନେକ ଲୋକ ସଚେତନ ନାହାନ୍ତି କହିପାରିବା, ଅନେକ ଲୋକଙ୍କ ମଧ୍ୟରେ ସେଇ ମନୋବୃତ୍ତି ନାହିଁ ବା ବେଫିକର ଭାବରେ ବୁଲୁଛନ୍ତି। କରୋନାକୁ ନେଇକି ଭୟ ରହିଥିଲେ ବି ଅନେକ ଲୋକ ତାକୁ ମାନୁ ହିଁ ନାହାନ୍ତି ବୋଲି ଆମେ କହିପାରିବା। ନିବେଦିତା, ଯାହା ବରମୁଣ୍ଡାର ଦୃଶ୍ୟ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ କବିତା ସ୍ୱାଇଁ। ସଦାସଳଖ ବରମୁଣ୍ଡା ବସ୍ଷ୍ଟାଣ୍ଡର ଦୃଶ୍ୟ ଆମକୁ ଦେଖାଉଥିଲେ। କୋଟିନାକୋଟି ଲୋକଙ୍କ ମଧ୍ୟରେ ମଧ୍ୟ ବର୍ତ୍ତମାନ ସେ ବେଫିକର ମନୋଭାବ ରହିଛି, ଏବଂ ଯେତେବେଳେ ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରୁଛୁ, ଲୋକେ କହୁଛନ୍ତି ଆମେ ମାସ୍କ ପିନ୍ଧିଛୁ, ମାସ୍କ ତଳକୁ ହଟାଇ ସେମାନେ ମାସ୍କ ପିନ୍ଧିବା କଥା କହୁଛନ୍ତି। ତେଣୁ କୋଟିନାକୋଟି ଲୋକଙ୍କ ମଧ୍ୟରେ ଯଦି ସଚେତନତା ଆସୁନି ତେବେ କଟକଣାର କୌଣସି ମୂଲ୍ୟ ନାହିଁ, ଏକଥା ମଧ୍ୟ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ କବିତା ସ୍ୱାଇଁ। ଆମ ପ୍ରତିନିଧି ସଦାସଳଖ ଆମକୁ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଚିତ୍ର ଦେଖାଉଥିଲେ। ରାଜ୍ୟରେ 4000 ପାର କଲା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 4445 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ପଜିଟିଭଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 2574 ଓ ଲୋକାଲ କେସ୍ ରହିଛନ୍ତି। ତେବେ ସୁନ୍ଦରଗଡ଼ରୁ ସର୍ବାଧିକ 722, ଖୋର୍ଦ୍ଧାରୁ 587 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 200 ଉପରେ 5 ଜିଲ୍ଲା, 100 ଉପରେ ବି 5 ଜିଲ୍ଲା ରହିଛି। 6 ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 50 ଉପରେ ରହିଛି। 19 ଦିନରେ 31,687 ସଂକ୍ରମିତ ଚିହ୍ନଟ ହେଲେଣି। 2020 ସେପ୍ଟେମ୍ବର 25ରେ ସଂକ୍ରମିତଙ୍କ ସଂଖ୍ୟା 4,340 ଥିଲା, ତେବେ ଗତ ବର୍ଷର ପରିସଂଖ୍ୟାକୁ ଅତିକ୍ରମ କଲା ଆଜିର ଦୈନିକ ସଂକ୍ରମଣ।
महाराष्ट्र में बेकाबू होउछि कोरोना संक्रमण गोटे दिन में रेकर्ड संख्यक 68,631 पॉजिटिव चिन्हट और 503 जनक मृत्यु होइछि। एभली भाव में एपर्यंत मोट 31,06,828 जन सुस्थ होइछन्ति। देशर आर्थिक राजधानी मुंबई में 24 घंटे 8,479 जन कोरोना पॉजिटिव चिन्हट होइछन्ति। 53 जन मृत्यु होइछि। मुंबई में एजाए कोरोनार 87,698 जन पॉजिटिव चिन्हट होइछन्ति। कोरोना जो 188 कोठा सील करा जाइछि। महाराष्ट्र में मे मास 1 तारीख सका 7 पर्यंत कोरोना कर्फ्यू लागू होइछि। इस समय अति जरूरी नथिले लोके बाहर को जाई परिबे नाही। जरूरीकालीन काम थिले स्थानीय प्रशासन को अनुमति मागिबाक पड़िबो। लोकों को अत्यावश्यक सामग्री जोगाई दिया जाउछि आ एथिपई मुंबई पुलिस टीम काम करुछि। पुलिस पक्षरु कलर कोड जारी करा जाइछि। आसंताकाली माँ तारिणी यात्रा संपूर्ण बंद कला जिला प्रशासन। माँ दर्शन निम्ते जापारे ना कौन भक्त सर्वसाधारण दर्शन उपरे कटकणा लगाइला जिला प्रशासन। तेरे केवल माँ रीतनीति हिंसा निर्देश रही। आसंताकाली चैत्र यात्रार चतुर्थ मंगलवार तेणु मंदिर में भक्तों भिड़ को आशंका कर कटकणा लग जा। पीतांबर नाहक आम ब्रह्मपुर प्रतिनिधि ए संपर्क में आलोचना आम सहित फोनलाइन जोड़ी। पीतांबर जदि कह राज्य में दैनिक 4,000 ऊर्ध पजिट सामना को आसिले तेणु कोटना कोटी राज्य में स्थिति बर्तमान सांघातिक होबू भितर जहाँ प्रसिद्ध तारातेणी जित्रा रही आगे बंद कर लोकों प्रतिक्रिया कौन आसूँ निवेदन निश्चित भाव कहीपर वर्तमान समय जमीती गत थर मानक चैत्र मास आरंभ होता पर्यायक्रमे दुईट मंगलवार जित्रा समापन होता कि आ गोटे मंगलवार केवल आंचलिक लोक अर्थात से ही ब्लक रोक ही केवल अनुमति दि जाइला दर्शन कितु जिते बड़े कोरोनार कोप निश्चित भाव अधिका हो बर्तमान जिला प्रशासन पक्ष गोटे विज्ञप्ति जारी कर जो भाव साधारण लोक संपूर्ण भाव दर्शन बंद कर दिखाई केवल माँ रीतनीति हम तो निश्चित भाव भक्त मान मनरे गोटे आवेग सृष्टि हो माँ को दर्शन करना कहीं राज्य बाहर तथा राज्य रु विशेष कर लक्षाधिक लोक मंगलवार ही भिड़ जमी थाए तो यह परिप्रेक्षी में निश्चित भाव माँ जित्रार दर्शन मिल पार ना लोक से रास्ता देक गाड़ी को निषेध संपूर्ण भाव कर गाड़ी को प्रवेश कर दिया जिला प्रशासन ब्लू प्रिंट प्रस्तुत करी मतलब पचारे लोक मानते प्रतिक्रिया तो निश्चित भाव भक्त मान आवेग को लेकिन गोटे समस्ते गोटे दुख प्रकाश कर दर्शन बंद हो आम देखिपरबू कि कोरोनार कोप आगे निश्चित भाव जिला प्रशासन गोटे पर गोटे पदक्षेप नहीं मानवाक पड़ो जेहेतु कोरोनार काय विस्तार गंजाम जिले विशेष कर प्रभावित है निहती भाव में पीतांबर कोटना कोटी भक्तों मध्य जदि असंतोष सामना को आसुची तबे प्रशासन इटि नाचार कहीं पॉजिटिव चित्र विशेषकर अधिक सामना को आसुची एवं गोटे समय गंजाम जेहेतु एपिक पॉइंट रही तेणु एठार काले संक्रमित बेसी चिन्हट हो अधिक संक्रमित सामना को आसवे जो प्रशासन पक्षर एभली एक कड़ा निष्पत्ति सुनाई दि जाए जो भक्तों मध्य कोटना कोटी असंतोष देखा मिली। बहुत बहुत धन्यवाद आम ब्रह्मपुर प्रतिनिधि पीतांबर नाहक इस संपर्क में आम सहित आलोचना करते। श्रीमंदिर आज नुआ एसओपी लागू करा जाए। राज्य बाहर आसुवा समस्त भक्त और श्रद्धालु कोविड नेगेटिव रिपोर्ट सांगे बाध्यतामूलक परिचय पत्र बाध्यतामूलक श्रीमंदिर सेवद्वार सम्मुखें होता क्योस्क राज्य बाहर आसुवा भक्त मैंने निजर फटोग्राफी करने हाथ को सानिटाइज करेंगे। कोविड नेगेटिव प्रमाणपत्र देखाई श्रीमंदिर जाई महाप्रभु को दर्शन करेंगे। राज्य बाहर जो भक्त मैंने कोरोनार दुईट पर्याय टीकाकरण नहीं से माने बिना कोविड नेगेटिव रिपोर्ट रे श्रीमंदिर में प्रवेश करेंगे। तेज समस्त मास्क पिंधा सह हाथ को सानिटाइज करने बाध्यतामूलक श्रीमंदिर भितर तीनोटी टीम रही कोविड गाइडलाइन किभली अनुपालन हो पार से नहीं अनुधान करेंगे। श्रद्धालुओं पर लिंगराज मंदिर दर्शन बंद एने भुवनेश्वर महानगर निगम पक्षर् निर्देशनामा जारी हो किसी सेवायत तो कोरोना संक्रमित होवर दर्शन बंद निष्पत्ति तेज केवल सेवायतों द्वारा नीतिकांति करने को निष्पत्ति परवर्त निर्देशनामा जाए कटक जारी रपटे पूर्व निष्पत्ति अनुसार अशोकाष्टमी रथजात्रा
ମନ୍ଦିର ପ୍ରଶାସନ ରଥଯାତ୍ରା ପରିଚାଳନା କରିବ ବୋଲି ବିଏମ୍ସି କହିଛି। ଗତ January 6 ସାଧାରଣ ଭକ୍ତଙ୍କ ପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଖୋଲିଥିଲା। ଶିକାରୀ ଗୁଳିରେ ଜଙ୍ଗଲରେ ଜାଳେଣୀ କାଠ ଗୋଟାଉଥିବା ମହିଳା ଗୁରୁତର, ପୋଲିସ ଭୟରେ ଚିକିତ୍ସା ପାଇଁ ମହିଳାଙ୍କୁ ଶିକାରୀ ନ ଛାଡ଼ି ହେପାଜତରେ ରଖିଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜରଡ଼ା ଥାନା ଡାବୁଥାଳି ଗାଁରେ। ଏନେଇ ମହିଳାଙ୍କ ବାପା ନିଜ ଗାଁ କମିଟି ସହ ଜରଡ଼ା ଥାନାରେ ଝିଅକୁ ଉଦ୍ଧାର ପାଇଁ ଏତଲା ଦେଇଛନ୍ତି। ଅନ୍ୟପଟେ ଏନେଇ ଜରଡ଼ା ଥାନା ଅଧିକାରୀ କୌଣସି ଅଭିଯୋଗ ପାଇନଥିବା କହିଛନ୍ତି। କ'ଣ ହେଇଛି ମାନେ ଆଙ୍କେ କାଠକୁ ଯାଇଥିଲେ ଆଜ୍ଞା, କି ସେ ଗାଁର 10-12 ଜଣ ଶିକାର ଯାଇଥିଲେ ଆଜ୍ଞା, ଛୁରୀ ବନ୍ଧୁକ ଧରି ସେଥିରେ ଆମ ବୋଉକୁ ମାଡ଼ ହେଇଗଲା ଆଜ୍ଞା। କେଉଁଠିକି ମାଡ଼ ହେଲା? ମାଡ଼ ଇ ଦେବୀପଟୁ ବାହାରିକି ଖାଇବା ପଟୁ ବାହାରି ପଡ଼ିଲା ଆଜ୍ଞା। କ'ଣ ବାହାରିଲା? ଗୁଳି ଆଜ୍ଞା, ନଳୀରେ ମାଡ଼ ଆଜ୍ଞା, ସେଇଟା ବନ୍ଧୁକରେ ଆଜ୍ଞା। ସେଥିରେ ଆମେ ପଚାରୁ ଆମକୁ ହଠାତ୍ କଲେ, ତାଙ୍କେ ହଠାତ୍ କଲା ଆମ ଭୟରେ ଆମେ ଏଠିକି ଆସିଛୁ ଆଜ୍ଞା ଥାନାକୁ। ଯାହାକୁ ଗୁଳି ମାଡ଼ିଛି ଆମ ଭାଉଜକୁ 4 ପିଲା ଆଜ୍ଞା, ସାନ ପିଲାର 4 ଚାଲିଛି ଆଜ୍ଞା, ଆମେ ଏମିତି କଷ୍ଟ ବନ୍ଧୁଲୁ। କଟକ ନିଆଳିରେ ପୁଣି ମେଣ୍ଢା ମୃତ୍ୟୁ, ଗୋଟିଏ ମାସ ମଧ୍ୟରେ ତୃତୀୟ ଥର ପାଇଁ ମେଣ୍ଢା ମଡ଼କ ଦେଖିବାକୁ ମିଳିଛି। ମାସକ ମଧ୍ୟରେ 16 ମେଣ୍ଢାଙ୍କ ଜୀବନ ଗଲାଣି। ବିଳମ୍ବିତ ରାତିରେ ନିଆଳି ବ୍ଲକର ବାଘମାର ଗାଁରେ 5 ମେଣ୍ଢାଙ୍କ ମୃତ୍ୟୁ ଘଟିଛି। ବାଘମାର ଗାଁର ନିରଞ୍ଜନ ଦାସଙ୍କ ଗୁହାଳରେ ମରିପଡ଼ିଛନ୍ତି 5 ମେଣ୍ଢା। ମେଣ୍ଢାମାନଙ୍କ ବେକ ଓ ପେଟରେ ଗଭୀର ଆଘାତ ଲାଗିଛି। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି, ଯାହାକୁ ନେଇ ଗ୍ରାମରେ ପୁଣି ଅଜଣା ଆତଙ୍କ ଦେଖାଦେଇଛି। ବିରଞ୍ଜ ଦାସର 15 ମେଣ୍ଢା ମରିଥିଲେ, ତା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ଆସି ଜନ୍ତା ବସେଇବା, ଗାଁ ଲୋକ ଗାଁ ପିଲାମାନେ ମଧ୍ୟ ତତ୍ପର ରହିବା, ସବୁ ସହିଲା ପରେ ବି ଏପର୍ଯ୍ୟନ୍ତ ଚାଷୀ କିଛି ଟଙ୍କାଟେ ବି ଲାଭ ପାଏ, ମାନେ କିଛି ସରକାରଙ୍କ ଉପକୃତ ପାଇନାହିଁ। ଏପଟେ ଇଏ ନୀର ଦାସର କାଲି ରାତିରେ ଆମେ କଥା ହେଉଥିଲୁ ଯେ ଗାଁରେ କ'ଣ କୁଆଡ଼େ ବୋଧେ ପଳେଇଲେ, ଜନ୍ତା ଫନ୍ତା ପଳେଇଲା, ଆଉ ବୋଧେ ଆକ୍ରମଣ କରିବନି। ଆଜି ରାତିରେ ପୁଣି ଇଏ ଲୋକର 5 ମରିଛି। ଦେଖନ୍ତୁ, ସବୁଠୁ 2 ଯାକର ମାନେ ଭୂମିହୀନ ଲୋକ, ତାଙ୍କର ମେଣ୍ଢା ହିଁ ସମ୍ବଳ, ତାଙ୍କ ପିଲାମାନେ ପାଠ ପଢ଼ିବା ହେଇଥିରୁ, ଖାଇବା ହେଇଥିରୁ, ସବୁ ହେଇଥିରୁ, ତେଣୁ ସରକାର ସାହାଯ୍ୟ କିଛି ତ ନାହିଁ। ଆପଣଙ୍କୁ ଭାବୁଛୁ ଯଦି କିଛି 8 ଭିତରେ ସାହାଯ୍ୟ ନ ହେବ ଆମେ ଯାଇ ଗୋଟେ ଅନଶନ କରିବୁ। ମେଣ୍ଢା ଆମେ 5 ମଜାଇନି, ଆଉ 4-5 ଖଣ୍ଡେ ଖଣ୍ଡିଆ ଖାଡ଼ା କରିନି, ଆଉ ଆମେ ସକାଳୁ ସେ କବାଟ ଦେଖିଲା ବେଳକୁ ଉଠିକିରି 12:00 ଶୋଇଦେଲୁ। ମେଣ୍ଢା ପଦାକୁ ଆଣିକରି ଦେଖିଲା ବେଳକୁ ବ୍ୟବସ୍ଥା ହେଇସବୁ ଆଉ। ବର୍ଷେ ହେଲାଣି ହଜିଲା ପୁଅକୁ ଖୋଜୁଛି ମା, ପୁଅକୁ ଖୋଜିବାକୁ ଫଟୋ ଧରି ଏ ଗାଁରୁ ସେ ଗାଁକୁ ବୁଲୁଛି। ଥାନାରେ ଅଭିଯୋଗ ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ବନ୍ଧୁବାନ୍ଧବଙ୍କଠାରୁ ଆରମ୍ଭ କରି ସବୁ ଜାଗା ଖୋଜା ସରିଲାଣି, ହେଲେ ପୁଅ କେଉଁଠି ଅଛି କିଛି ବି ସୁରାଗ ମିଳୁନି। ଏଭଳି ଏକ ଘଟଣା ମୟୂରଭଞ୍ଜ ସୁଗ୍ରୁଲି ବ୍ଲକ ଘରମାବେଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମର ପ୍ରବୀର କୁମାର ନାୟକ ଜଣେ ମୁକ, ସେ କଥା କହିପାରନ୍ତି ନାହିଁ, କେବଳ ସାଙ୍କେତିକ ଠାରରେ ଇଙ୍ଗିତ କରନ୍ତି, ପାଠ ପଢ଼ିଛନ୍ତି, ଲେଖା ମାଧ୍ୟମରେ ନିଜର ମନ କଥା ଲେଖି ଅନ୍ୟକୁ ଜଣାନ୍ତି। ଗତବର୍ଷ ଲକ୍ଡାଉନ୍ ସମୟରେ ବନ୍ଧୁବାନ୍ଧବଙ୍କ ଘରକୁ ଯିବେ କହି ଘରୁ ବାହାରି ଯାଇଥିଲେ, ହେଲେ ଏ ପର୍ଯ୍ୟନ୍ତ ଆଉ ଘରକୁ ଫେରି ନାହାନ୍ତି। ପ୍ରବୀରଙ୍କ ମା ଚାରିଆଡ଼େ ଖୋଜାଖୋଜି କରି ନିରାଶ ହେଲେଣି। କୁହାଯାଏ କର୍ତ୍ତବ୍ୟ ଆଗରେ ସବୁକିଛି ତୁଚ୍ଛ, ଏହା ପ୍ରମାଣିତ କରିଛନ୍ତି ଗୁଜରାଟର 2 ଡାକ୍ତର। ଏ ଦୁହେଁ ନିଜ ମାଆକୁ ହରାଇଥିଲେ, କିନ୍ତୁ ମାତୃବିୟୋଗର ଦୁଃଖ ଭିତରେ ନିଜ କର୍ତ୍ତବ୍ୟକୁ ଭୁଲି ଯାଇନଥିଲେ। ମାଆଙ୍କର ଅନ୍ତିମ ସଂସ୍କାର ସାରି ତୁରନ୍ତ ପହଞ୍ଚି ଯାଇଥିଲେ ନିଜ କର୍ମକ୍ଷେତ୍ରରେ, ଆଉ ପ୍ରମାଣିତ କରିଥିଲେ ଯେ ସେମାନେ ହିଁ ପ୍ରକୃତ କରୋନା ଯୋଦ୍ଧା। ଡାକ୍ତର ଶିଳ୍ପା ପଟେଲ, ଗୁଜରାଟ ବର୍ଦାର ଏସ୍ଏଚ୍ଜି ହସ୍ପିଟାଲର ଆସୋସିଏଟ୍ ପ୍ରଫେସର ଡାକ୍ତର ଶିଳ୍ପା ସୃଷ୍ଟି କରିଛନ୍ତି କର୍ତ୍ତବ୍ୟ ନିଷ୍ଠାର ଅନନ୍ୟ ଉଦାହରଣ। ଗୁରୁବାର ଭୋରୁ ତାଙ୍କ ମାଆଙ୍କର ଦେହାନ୍ତ ହେଲା। କୋଭିଡ୍ ସହ ହସ୍ପିଟାଲରେ 6 ସଂଘର୍ଷ କରିବା ପରେ ସେ ଆଖି ବୁଝିଥିଲେ। ଶିଳ୍ପାଙ୍କ ଉପରେ ଦୁଃଖର ପାହାଡ଼ ଖସି ପଡ଼ିଥିଲା, କିନ୍ତୁ ଭାଙ୍ଗି ପଡ଼ିନଥିଲେ ଇଲେଡ଼ି ଡକ୍ଟର। ଶ୍ମଶାନରେ ମାଆଙ୍କର ଅନ୍ତିମ ସଂସ୍କାର ସାରି ପିପି କିଟ୍ ପିନ୍ଧି ପହଞ୍ଚି ଯାଇଥିଲେ କର୍ମକ୍ଷେତ୍ରରେ, ଆଉ ସାମାନ୍ୟ ଦିନ ପରି ରୋଗୀ ସେବାରେ ଲାଗି ପଡ଼ିଥିଲେ ଡାକ୍ତର ଶିଳ୍ପା। ମାତୃବିୟୋଗର ଦୁଃଖ ଭିତରେ ନିଜ କର୍ତ୍ତବ୍ୟ ସମ୍ପାଦନା ଭୁଲି ନଥିଲେ ଏ କରୋନା ଯୋଦ୍ଧା। ସେହିପରି ଗୁଜରାଟର ଆଉ ଜଣେ ଡାକ୍ତର ହେଲେ ରାହୁଲ ପରମାର। ଡାକ୍ତର ପରମାରଙ୍କର 67 ବୟସ୍କା ମାଆଙ୍କର ଦେହାନ୍ତ ପରେ ସେ ଶବଦାହ କରିସାରି ତୁରନ୍ତ ନିଜେ କାର୍ଯ୍ୟ କରୁଥିବା ଡାକ୍ତରଖାନାକୁ ଫେରିଆସିଥିଲେ।
ଗୁଜରାଟର ଏସ୍ଏଚ୍ଜି ପ୍ରତିଷେଧକ ତଥା ସାମାଜିକ ଚିକିତ୍ସା ବିଭାଗ ସହ ଥିବା ରାହୁଲ ପରମାର କହିଛନ୍ତି ଯେ ଏହା ଏକ ସ୍ୱାଭାବିକ ମୃତ୍ୟୁ। ମୁଁ ମୋ ପରିବାର ସହିତ ସବୁଦାହ ରୀତିନୀତି କରି ଭୋଦୋଦରାକୁ ଫେରିଆସିଥିଲି। ମୋ ପାଇଁ କର୍ତ୍ତବ୍ୟ ପ୍ରଥମେ ବୋଲି କହିଛନ୍ତି ପରମାର। ଡାକ୍ତର ରାହୁଲ ପରମାର ପୂର୍ବରୁ ମଧ୍ୟ କରୋନା ସହିତ ଯୁଦ୍ଧ କରିସାରିଛନ୍ତି। ଗତବର୍ଷ ସେ ନିଜେ ରୋଗୀ ସେବା ସମୟରେ କରୋନାରେ ଆକ୍ରାନ୍ତ ହୋଇଥିଲେ। ସେପଟେ ଭୋଦୋଦରାରେ କୋଭିଡ୍ 19 ପାଇଁ ସ୍ୱତନ୍ତ୍ର ଡ୍ୟୁଟିରେ ଥିବା ଜଣେ ଅଧିକାରୀ କହିଛନ୍ତି ଯେ କୋଭିଡ୍ ୱାରିୟର୍ସ ସେମାନଙ୍କ ଶୋକ ମଧ୍ୟରେ ମଧ୍ୟ ନିଜ କର୍ତ୍ତବ୍ୟ ପ୍ରତି ଅତ୍ୟଧିକ ବ୍ୟକ୍ତିଗତ ପ୍ରତିବଦ୍ଧତା ଏବଂ ଭକ୍ତି ପ୍ରଦର୍ଶନ କରିଛନ୍ତି। ଏହାରି ଭିତରେ ଡକ୍ଟର ପଟେଲ ଏବଂ ଡକ୍ଟର ପରମାରଙ୍କ ପରି ଯୋଦ୍ଧାମାନେ ଉଦାହରଣ ସୃଷ୍ଟି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। କରୋନା ମୁକାବିଲାରେ ଆର୍ଏସ୍ଏସ୍ର ବଡ଼ ଯୋଗଦାନ। ପୁଣେରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଖୋଲିଲା କୋଭିଡ୍ କେୟାର ସେଣ୍ଟର। 450 ବେଡ୍ ସହ ଯୋଗାଉଛି ମାଗଣାରେ ଚା, ଜଳଖିଆ ଏବଂ ମେଡିସିନ୍ର ସୁବିଧା। କରୋନା ମୁକାବିଲାରେ ଆର୍ଏସ୍ଏସ୍ର ବଡ଼ ଯୋଗଦାନ। ପୁଣେରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଖୋଲିଲା କୋଭିଡ୍ କେୟାର ସେଣ୍ଟର। 450 ବେଡ୍ ସହ ଯୋଗାଉଛି ମାଗଣାରେ ଚା, ଜଳଖିଆ ଏବଂ ମେଡିସିନ୍। ଦେଶରେ କରୋନା ସ୍ଥିତି ସାଂଘାତିକ ହେଉଥିବା ବେଳେ ମହାରାଷ୍ଟ୍ର ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଖାସ କରି ପୁଣେ ସହରରେ ସଂକ୍ରମଣ ସ୍ଥିତି ସଙ୍ଗୀନ ରହିଛି, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ନାକେଦମ ହୋଇସାରିଲାଣି। ଏଭଳି ସମୟରେ ପୁଣେ ଲୋକଙ୍କ ପାଇଁ ଆଗେଇ ଆସିଛି ଆର୍ଏସ୍ଏସ୍ ସଂଗଠନ। ବିଭିନ୍ନ ସମୟରେ ରାଷ୍ଟ୍ର ସେବା ପାଇଁ ଚର୍ଚ୍ଚାରେ ରହିଆସୁଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମହାମାରୀ ଲଢ଼େଇରେ ଏବେ ବଡ଼ ଯୋଗଦାନ। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ସଂଘ ଖୋଲିଲା କୋଭିଡ୍ କେୟାର ସେଣ୍ଟର। ପୁଣେ କର୍ବେ ନଗରର ବାୟା କର୍ବେ ହଷ୍ଟେଲରେ ଏହି କୋଭିଡ୍ କେୟାର ସେଣ୍ଟର ଖୋଲାଯାଇଛି। ପୁଣେ ମ୍ୟୁନିସିପାଲିଟି କର୍ପୋରେସନ ଏବଂ ଜନକଲ୍ୟାଣ ସମିତିର ମିଳିତ ସହଯୋଗରେ ଏହି ସେଣ୍ଟର ଖୋଲାଯାଉଛି। ଏହି କେନ୍ଦ୍ରରେ 450 ଶଯ୍ୟା ରହିଛି। ତା ସହିତ ମାଗଣାରେ ଚା, ଜଳଖିଆ ଏବଂ ମେଡିସିନ୍ ଉପଲବ୍ଧ କରାଉଛି ସଂଘ। ଖାସ କରି ଯେଉଁ କରୋନା ସଂକ୍ରମିତଙ୍କ ପାଖରେ ହୋମ୍ ଆଇସୋଲେସନର ସୁବିଧା ନାହିଁ, ସେମାନଙ୍କୁ ଏଠାରେ ରହିବା ପାଇଁ ବ୍ୟବସ୍ଥା କରାଯାଉଛି। 8 ତାଲିମପ୍ରାପ୍ତ ଡାକ୍ତର, 25 ତାଲିମପ୍ରାପ୍ତ ସଦସ୍ୟଙ୍କ ସହ ଦିନ ରାତି ଖୋଲା ରହୁଛି ସେଣ୍ଟର। ଡାକ୍ତରୀ ପରାମର୍ଶ ଅନୁଯାୟୀ ରୋଗୀ 10-12 ଦିନ ଏହି ସେଣ୍ଟରରେ ରହିପାରିବେ। ତେବେ ବିଭିନ୍ନ ପ୍ରାକୃତିକ ବିପଦ ସମୟରେ ରାଷ୍ଟ୍ର ସେବା ପାଇଁ ଆଗରେ ରହୁଥିବା ଆର୍ଏସ୍ଏସ୍ର ଏହି କାର୍ଯ୍ୟକୁ ନେଇ ଖୁସି ଜାହିର କରିଛନ୍ତି ପୁଣେବାସୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସମୟ ସରିଛି, ବୁଲେଟିନ୍ କୁ ଏଡ୍ ସରିଛୁ। ନମସ୍କାର।